ଜୟ ଜଗନ୍ନାଥ। ମୁଢ଼ି ଖିଆରୁ ମୋର ଶନିବାର ସକାଳ ଷ୍ଟାର୍ଟ ହେଇଥିଲା। ଯେହେତୁ ଆଜି ଛୁଟି ଅଛି, ମୁଁ ଭାବିଲି ରେଷ୍ଟ ମିଳିବ। ହେଲେ କ'ଣ ହବ, ପାୱାର କଟ୍, ଦିନ ସାରା ପାୱାର କଟ୍। ତେଣୁ ମୁଁ କିଛି କରିନଥିଲି। ପଖାଳ ସାଙ୍ଗରେ ଦଳା ଦୋଳି ଆଉ ଆମଲେଟ୍ କରି ଖାଇ ନେଇଥିଲି। ଦିନ ସାରା ଯେ ଗରମ ହେଉଛି, ସେଥିରେ ପୁଣି ପାୱାର କଟ୍। ଭଗବାନ, ଲୋକ ଯେ ରହିବ କେମିତି? ତାପରେ ମୁଁ ଚାଲିଲି ଡିମାର୍ଟ। ଯେହେତୁ କାଲି ରଜ ଅଛି, ତେଣୁ ମୋତେ କିଛି ଜିନିଷ ଆଣିବାର ଥିଲା। ରଜ ସ୍ପେଶାଲ କ'ଣ ବନଉଛି, ସେଇଟା କାଲିକା ଭିଡ଼ିଓରେ ହିଁ ଦେଖିପାରିବେ। ତେଣୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ତାକି କାଲିକା ଭିଡ଼ିଓରେ ଜାଣିପାରିବେ। ଏଇଟା ମୁଁ ନେଇକି ଆସିଥିଲି ଇଡଲି ମେକର। ଇଡଲି ଖାଇବାକୁ ମୋତେ ବହୁତ ଭଲ ଲାଗେ, ତେଣୁ ମୋ ପାଖରେ ନଥିଲା ତ ନେଇ ଆସିଲି। ଏଇଟା 500ରେ ହିଁ ଥିଲା। ବାକି କ୍ୱାଲିଟି ୱାଇଜ୍ କହିବି ତ ବହୁତ ଭଲ ଥିଲା। ରଜରେ ତ ଚାରିଆଡ଼େ ବର୍ଷା ହୁଏ, ବଟ୍ ମୁମ୍ବାଇରେ କି ପାଇଁ ବର୍ଷା ହେଉନି କହିହେବନି। ଏଇଟା ମୁଁ କାଲିକା ପାଇଁ ମୋର ତିଆରି ଚାଲିଥିଲା। ରଜ ଆସିଲେ ମାନେ କେତେ ଖୁସି ଲାଗେ, କେତେ ଯେ ମଜାମସ୍ତି କରୁ, ପିଠା ପଣା ହୁଏ। ତାପରେ ସବୁ ବର୍ଷ ବାବା ମୋ ପାଇଁ ବାଡ଼ିରେ ଦୋଳି ଲଗେଇ ଦିଅନ୍ତି। ବହୁତ ଗପି ସାରିଲିଣି ନା? ଏଇଟା ମୁଁ ଡାଲମା ପାଇଁ କାଟାକୁଟି କରୁଥିଲି। ଯେହେତୁ ମୁଁ ଦ୍ୱିପହରେ ଆଜି ପଖାଳ ଖାଇଥିଲି, ତେଣୁ ଭାବିଲି ରାତିରେ ଡାଲମା ଆଉ କିଛି ଭଜାଭୁଜି କରିନେବି, ଭାତ ଖାଇନେବି। ଆଜିକା ପାଇଁ ଏତିକି ଥିଲା। ପୁଣି ଦେଖାହବ ଆଉ ନୂଆ ଏକ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। Bye bye.